କାହାକୁ ଲୋକମାନେ ଖାଇବା ପାଇଁ କିଣନ୍ତି କିନ୍ତୁ କେବେ ଖାଆନ୍ତି ନାହିଁ। ପ୍ରଶ୍ନଟି ଟିକେ କୌତୁକିଆ ଶୁଣାଉଛି। ପ୍ରଶ୍ନଟି ଯେତିକି କୌତୁକିଆ ୟାର ଉତ୍ତର ମଧ୍ୟ ସେତିକି ମଜାଦାର। ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଚାହାଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମମାନେ ଏହିପରି 10ଟି କୌତୁକିଆ ପ୍ରଶ୍ନ ଜାଣିବା ଏବଂ ତା'ର ଉତ୍ତର ମଧ୍ୟ ଜାଣିବା। ପ୍ରତିଟି ପ୍ରଶ୍ନ ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ଏହି 5 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ପ୍ରଶ୍ନଟିର ଉତ୍ତର କ'ଣ ଏବଂ ତାପରେ ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଜଣାଇବି। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି କୌତୁକିଆ ପ୍ରଶ୍ନଗୁଡ଼ିକ ଏବଂ ତା'ର ମଜାଦାର ଉତ୍ତରଗୁଡ଼ିକ। ପ୍ରଥମ ପ୍ରଶ୍ନ, ବର୍ଷର କେଉଁ ମାସରେ 28 ଦିନ ଅଛି? ଆପଣମାନେ ନିଶ୍ଚିତ ଭାବରେ ଫେବୃଆରୀ ମାସ ଭାବୁଥିବେ, କିନ୍ତୁ ଏହାର ଉତ୍ତର ହେଉଛି ବର୍ଷର ସବୁ ମାସରେ 28 ଦିନ ଅଛି। ଦ୍ୱିତୀୟ ପ୍ରଶ୍ନ, କେଉଁ ଜାଗାରେ ଆପଣ ଫ୍ରାଇଡେକୁ ଥର୍ସଡେ ପୂର୍ବରୁ ପାଇବେ? ଆପଣମାନେ କ'ଣ ଭାବୁଛନ୍ତି? ଚନ୍ଦ୍ରରେ, ଆଣ୍ଟାର୍କଟିକାରେ? କିନ୍ତୁ ଏହାର ପ୍ରକୃତ ଉତ୍ତର ହେଉଛି ଆପଣମାନେ ଡିକ୍ସନାରୀରେ ପାଇବେ ଫ୍ରାଇଡେକୁ ଥର୍ସଡେ ପୂର୍ବରୁ। ତୃତୀୟ ପ୍ରଶ୍ନ, ହରି ଗୋଟେ ବଲ୍କୁ ଜୋରରେ ଫିଙ୍ଗିଲା। ବଲ୍ଟି କେଉଁଠି ବାଜିଲା ନାହିଁ କି କେହି ବଲ୍ଟିକୁ ଛୁଇଁଲେ ନାହିଁ, ତଥାପି ବଲ୍ଟି ହରି ପାଖକୁ ଫେରିଆସିଲା। କୁହନ୍ତୁ କିପରି? ଏକଦମ ସିମ୍ପଲ ଆନ୍ସର। ହରି ବଲ୍ଟିକୁ ଉପରକୁ ଫିଙ୍ଗିଥିଲା। ଚତୁର୍ଥ ପ୍ରଶ୍ନ, କାହାର ଦେହ ସାରା ଅନେକ କଣା ତଥାପି ସେ ପାଣିକୁ ଧରିପାରେ? ଆପଣମାନେ ବିଜ୍ଞାନ ଭଲ ଭାବରେ ପଢ଼ିଥିଲେ ନିଶ୍ଚୟ କହିପାରିଥାନ୍ତେ। ଉତ୍ତରଟି ହେଉଛି ସ୍ପଞ୍ଜ। ପଞ୍ଚମ ପ୍ରଶ୍ନ, ତୁମର କେଉଁ ଜିନିଷଟିକୁ ତୁମଠାରୁ ଅନ୍ୟମାନେ ବେଶୀ ବ୍ୟବହାର କରନ୍ତି? ଆପଣମାନେ କ'ଣ ଭାବୁଛନ୍ତି? ମୋ କେସ୍ରେ ତ ମୋ ବହିଗୁଡ଼ାକୁ ଅନ୍ୟମାନେ ସମସ୍ତେ ବେଶୀ ବ୍ୟବହାର କରନ୍ତି। ମୁଁ ତ ପଢ଼େନି, ମୋ ସାନ ଭାଇ ଭଉଣୀମାନେ ବେଶୀ ମୋ ବହିଗୁଡ଼ାକୁ ମୋଠୁ ବେଶୀ ପଢ଼ନ୍ତି। ହେଲେ ଏହାର ଆକ୍ଚୁଆଲ୍ ଆନ୍ସର୍ ହେଉଛି ତୁମର ନାମ, ନୁହେଁ? ନିଜ ନାଁକୁ ନିଜଠାରୁ ଅନ୍ୟମାନେ ତ ବେଶୀ ବ୍ୟବହାର କରନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଷଷ୍ଠ ପ୍ରଶ୍ନ, କ'ଣ ସଦାବେଳେ ଉପରକୁ ଯାଏ ତଳକୁ କେବେ ଖସେ ନାହିଁ? ଆପଣମାନେ କ'ଣ ଭାବୁଛନ୍ତି ଏହାର ଉତ୍ତର ହେବ? ଏହାର ଉତ୍ତର ହେଉଛି ବୟସ। ବୟସ କେବେ ହେଲେ ତଳକୁ ଖସେ ନାହିଁ, ସଦାବେଳେ ଉପରକୁ ଉପରକୁ ଉଠି ଉଠି ଚାଲିଥାଏ। ସପ୍ତମ ପ୍ରଶ୍ନ, 3 ଜଣ ଲୋକ ପୋଖରୀ ଭିତରକୁ ଡିଆଁ ମାରିଲେ। 2 ଜଣଙ୍କର ଚୁଟି ଓଦା ହେଲା, ତୃତୀୟ ଜଣଙ୍କର ହେଲା ନାହିଁ, କାହିଁକି? ଜଣେ କହିଲା ଯେ ତୃତୀୟ ଜଣକ ବୁଡ଼ିଲା ନାହିଁ ପାଣିରେ। ଆକ୍ଚୁଆଲ୍ ଆନ୍ସର୍ ହେଉଛି ତୃତୀୟ ଜଣକ ଚନ୍ଦା ଥିଲେ। ଅଷ୍ଟମ ପ୍ରଶ୍ନ, ଯେଉଁ ପ୍ରଶ୍ନଟିକୁ ପଢ଼ିକି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କାହାକୁ ଲୋକମାନେ ଖାଇବା ପାଇଁ କିଣନ୍ତି କିନ୍ତୁ କେବେ ଖାଆନ୍ତି ନାହିଁ? ଆସନ୍ତୁ ଜାଣିବା ଉତ୍ତରଟି କ'ଣ। ଉତ୍ତରଟି ହେଉଛି ଥାଳି, ନୁହେଁ? ଆମେମାନେ ଥାଳି ସଦାବେଳେ ଖାଇବା ପାଇଁ ତ କିଣୁ, ହେଲେ ଥାଳି କ'ଣ କେବେ କିଏ ଖାଏ? ଥାଳିରେ ଖାଉ। ଇଣ୍ଟରେଷ୍ଟିଂ, ନୁହେଁ? ଆସନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନବମ ପ୍ରଶ୍ନ, ମୁଁ ଦିନସାରା ଉଡ଼ୁଥାଏ କିନ୍ତୁ କେଉଁଆଡ଼େ ଯାଏ ନାହିଁ, କହିଲେ ଦେଖି ମୁଁ କିଏ? ଆପଣମାନେ ଭାବୁଥିବେ ଇଏ କେଉଁ ଚଢ଼େଇ ଯିଏ ଦିନସାରା ଉଡ଼ୁଥାଏ କିନ୍ତୁ ସେଇଠି ଥାଏ? ତେବେ ସେ ଚଢ଼େଇଟିର ନାଁ ହେଉଛି ପତାକା, ଫ୍ଲାଗ୍, ନୁହେଁ? ସେ ଗୋଟେ ଜାଗାରେ ଥାଏ, ସେଇଠିକା ଉଡ଼ୁଥାଏ। ଦଶମ ଏବଂ ଅନ୍ତିମ ପ୍ରଶ୍ନ, କ'ଣ ଦୁନିଆରେ ସମସ୍ତଙ୍କ ପାଖରେ ଅଛି କିନ୍ତୁ କାହାରି କାହା ସହ ସମାନ ନୁହଁ? ଏଇଟା ଟିକେ ଇଣ୍ଟେଲିଜେଣ୍ଟ ପ୍ରଶ୍ନ, ଭାବିକିରି କୁହନ୍ତୁ। ଭାବି ସାରିଲେ? ଆସନ୍ତୁ ଦେଖିବା। ଫିଙ୍ଗର ପ୍ରିଣ୍ଟ, ନୁହେଁ? ନିଜର ଟିପ ଚିହ୍ନଟା ସମସ୍ତଙ୍କ ପାଖରେ ଅଛି
किंतु काହାର काहारी सहित सामान नुहे। बढ़िया क्वेश्चन नुहे। तेबे आज मैं एतिकी जीवा पूर्व किंतु आपण मन पय एक प्रश्न। प्रश्नटी होची झीओटीए 40 फुट उंचा सीढ़ी तले खसी पड़ला तथापि तार किछि हेला नहीं किपरि कहतु। तेबे ये प्रश्नटर उत्तर आपण मैंने कमेंट सेक्शन में लिखिक जनातु। मु आशा करे यही सब कौतुकिया प्रश्न एवं तार उत्तर आपण मानक बहुत भल लगी आपण मैंने पसंद करथिबे एवं टिके एंजॉय भी करथिबे। जदि हाँ तेबे लाइक करंतु आम वीडियो को एवं कमेंट करंतु कमेंट सेक्शन में जनातु कि आपन किपर लागिला। जदि किछि इम्प्रूवमेंट रो स्कोप अछि ताहा मध्य आपण कमेंट सेक्शन में लिखिक जनातु। शेयर करंतु ये वीडियोटी को समस्त सहित आपण मैंने शेयर कले चैनल सब्सक्राइबर बढ़िबे, चैनल रीच बढ़िबो, बेसी लोक जानिबे एवं एटा मते अधिक इंटरेस्टिंग वीडियो बनाया पई एनकरेज करिवो। सो प्लीज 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 शेयर करंतु एवं प्लीज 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 सब्सक्राइब करंतु चैनल को। बट लास्ट बट नॉट द लीस्ट खाली सब्सक्राइब कले चलिबो नहीं। सबुठ इंपोर्टेंट जिनस होची आपण माने ए बेल आइकन को प्रेस करंतु सो दैट जेतेबेले भी नुआ वीडियो आसीबो आपण माने तार नोटिफिकेशन पाई परिबे। एबे विदाय दियंतु सिद्धार्थ राउत को। नमस्कार।